ମାମୁ ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି। ଗୋଟା ପଶିଗଲା ରେ। ଏଗୁଡାକ ଜାଣିକି ବୋଧେ ଚିଡି ତଳେ କଣ୍ଟା ରଖି ଦେଇଥିଲେ, ମୋ ଦେହରେ ବଚିଗଲା। ୟାକୁ ଆଜି ଛାଡିବେନି। ଉଠ ଉଠ ବେ, ଚାଲ ଧର ଧର ସମସ୍ତଙ୍କୁ। ନାନୀ ନିଆଁ ପକା ତାଙ୍କ ଉପରକୁ। ଆରେ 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 ମୋ ଶାଢୀରେ ନିଆଁ ଲାଗିଲା। ବଞ୍ଚାଅ ବଞ୍ଚାଅ। ଖୋଲ ତାକୁ ଜଲ୍ଦି। ହେ ନାରାୟଣ ମତେ ରକ୍ଷା କର। ଏ ବିଲୁଆ ମୋ ପଛରେ ପଡିଗଲା। ରହ ରହ, ତୁ ଯିବୁ କୁଆଡେ? ଟୁଇ ନାନୀ ଏଇ ଆରେ ଖୋଲ ତାକୁ। ଆରେ କେଡେ ଅଭଦ୍ରଟା କିରେ।